ଆମର ଦେଖନ୍ତୁ ଏଠି କାଠ ଆମର କୁଢ଼ଉଛନ୍ତି ଆମର ଝିଅ ହାରେ କାଇଁ କେତେ କାଠ କୁଢ଼େଇଲ? ଏତିକି ଆଉ କାହାର? ଆଜ୍ଞା ତୁମର ନାହିଁ, ତୁମର ତ ଢେର ହେଇଗଲା। ଦିଅ ବାନ୍ଧ, ସେତିକି ହେଇଯିବ, ତରକାରୀ ହେଇଯିବ ଏତିକିରେ। ସେଇଟା ନେଇ ଆଉ କେତେ କୁଢ଼େଇଛୁ? ନେଇ ଆଉ ନେଇ ବାନ୍ଧି ପକା। ଆଉ ଥରେ ଗଣ୍ଠି ମାରିବେ। ହଁ ଚାଲ ମୁଡ଼ା। ତରକାରୀ ହେଲା ହେଇନି, ଏ କାଠଟା ନେଇ ଚାଲ, ଏଇଟା ରୋଷେଇ କରିବା। ଏଠି ଚୁଲି ପାଖରେ ରଖ, ଏଠି ଏଠି ଆମର ବିଲାତି ତୁଳି ଦେନା, ଏଠି ଆମର ବିଲାତି ଗୁଡ଼ା ଫଳ ହେଇକି ପାଚି ଯାଇଛି। ସବୁକା ତୁଳି ଦେ, ଯେତେଟା ପାଚିଛି ସବୁକା ତୁ ସବୁକୁ ଆଜି ତରକାରୀ କରିଦେବା। କଞ୍ଚା ଅଛି, ଆରେ ତଳେ ଅଛି କି? ହଁ ସେଇଟା ଗୋଟେ ତୁ ସେଇ। ଆଉ ଦିନ କେତେ ହେଲା, କେତେ ଗା ହେଲା? ହେଇଯିବ ଆଜିକା ତରକାରୀ 9ଟା। ଟିକେ ପାଣି ଢାଳି ଦେ, ଧୋଇ ଦେ ଭଲ। ବିଲାତି ଆମର କଟା ଯାଉଛି ଏଇନା, ଆଉ ବାଇଗଣ ଗୋଟେ ଲାଗିବ। ଏଠି ଆମର ବାଇଗଣ ଅଛି, କାଟି ସାର ମୁଁ ନିଆଁ ଜଳଉଛି। ଆମର ଏଇନା ରୋଷେଇ ଆରମ୍ଭ ହେଲା, ଅଦା ପେଷ୍ଟ ଗୁଡ଼ା ଥିଲା ସେଇଟା ଶୁଖି ଯାଇଛି, କାଲକାର ବୋଧେ ସେଇଟା ଦେଇଦେ। ପ୍ୟାକେଟ ଲଙ୍କା ସବୁ ପକେଇଦେ ଟିକେ ଟିକେ। ଢାଙ୍କୁଣି ପକେଇ ଦିଅ, ଦିଅ ଏଇନା ଆମର ଢାଙ୍କୁଣିଟା କାଢ ନା। ଏଇ ତ ପୁରା ମେଲ୍ଟ ହେଇଯାଇଛି ସବୁ, ଏଟା ଆମର ପାଣି ଦିଆ ହବନି। ଦିଅ ରେଡ଼ି ହେଇଗଲା, ଓହ୍ଲେଇ ଦିଅ। ଏଠି ଆମର
କଣ ପିଠା ତିଆରି ହଉଛି ନା କି ଦେଖିବା। ଏଠି ଗୋଟେ ବିଲେଇ ଆମର ବସିଛି, ଜଗିଛି, ରୁଟି କରା ହଉଛି ଆଜି, ରୁଟି ଖାଇବା। ତାହେଲେ କେତେଟା ବନେଇଛ? ସାତଟା। ସାତ, ଆଠ, ନଅ, ଦଶ, ଏଗାରଟା। ଏଇଠି ବେଶୀ ପତଳା କରନି ଟିକେ। ଏଇନା ଆମର ଏଠି ରୁଟି ସେକା ହଉଛି ତାୱାରେ, ଏ ଦେଖନ୍ତୁ ଗୋଟେ ବି ହେଇନି ନା। ରୁଟି ସେକା ସରିଗଲା, କେତେଟା କ'ଣ ନା ବାରଟା, ବାରଟା ରୁଟି। ତୁମେ ଦୁଇ ଜଣ ଖାଇବ, ମୁଁ ତ ଖାଇବିନି ରୁଟି, ମୋର ତ ଫେଭରେଟ୍ ପଖାଳ ଭାତ। ଚାଲନ୍ତୁ ଏବେ ଖାଇବା। ଏଇନା ଆମର ଖାଇବା ଟାଇମ୍ ହେଇଯାଇଛି, ସବୁ ଆଇଟମ୍ ରେଡ଼ି। ତାଙ୍କ ରୁଟି ଖାଇବେ, ଆଉ ରୁଟି ଆଉ ତରକାରୀ ଆଉ ଏଇଟା ମୋର ବାଇଗଣ ବିଲାତି କଷା, ଆଉ ଏଇଟା ଫେଭରେଟ୍ ମୋର ଆଇଟମ୍, ଏଇଟା ହେଉଛି ବିଲାତି ପୋଡ଼ା ଆଉ ଶୁଖୁଆ ପୋଡ଼ା। ଆଉ ମୋର ତ ଫେଭରେଟ୍ ଜାଣିଛନ୍ତି ଆପଣମାନେ ପଖାଳ। ଏବେ ଆରମ୍ଭ କରିବା। ଷ୍ଟାର୍ଟ କରିବ, ଲୁଣଟା ସେ ସାଇଡ଼ରେ ରଖିଦେ। ଫାଷ୍ଟ କୋଉଟା ଖାଇବା, ଏଇ ବିଲାତି ଆଉ ଶୁଖୁଆ ପୋଡ଼ା? ଓହ ପୁରା ବଢ଼ିଆ ହେଇଛି। ଏଇଟା ବାଇଗଣ ବିଲାତି, ଏଇଟା ବି ହେଇଛି ଟେଷ୍ଟି। ଆଉ ଗୋଟେ ଆଇଟମଟା ହେଲାଣି ନା ଶାଗ ଭଜା, ଚପା ଦେଇ
ହେଇଗଲା ଆଜିର ଖାଇବାର। ଆଜିର ଭିଡ଼ିଓ ଆମେ ଏଠି ଶେଷ କରୁଛୁ। ଆହୁରି କାଲି ଖାଇବା ଭିଡ଼ିଓରେ ଆହୁରି ଦେଖା ହେବ, କାଲି ଆମର କି କି ଆଇଟମ୍ କରାହେବ। ଆପଣମାନେ ଭିଡ଼ିଓଟିକୁ ଦେଖୁଥାନ୍ତୁ।